ତୁମ।
ସ୍ନେହାଶ୍ରୀ ଆଜ୍ଞା ମ୍ୟାମ୍, କ'ଣ ଷ୍ଟାର୍ଟ କରିଛ ତମେ? ତମଠୁ ଆରମ୍ଭ ହେଲା, ଆଉ ଗୋଟେ ଜବରଦସ୍ତ ଗୀତଟେ ବି ବାଛିଛ, ଆଉ ଏତେ ବଢ଼ିଆ ଲାଗୁଛ ତମେ ଲାଗୁଛ ବର୍ତ୍ତମାନ, କ'ଣ କହିଲେ ଆକ୍ଚୁଆଲି ଫୁଲ୍ ବୋବାଲ୍ ମୁଡ଼୍ରେ ଅଛ। ଯାହାଙ୍କ ଗୀତରୁ ଷ୍ଟାର୍ଟ କରିଛ, ଯେଉଁ ଶୁଭାରମ୍ଭଟି ଦେଇଛ, ପ୍ରଥମେ ତାଙ୍କଠୁ ଜାଣିବା। ୟେସ୍ ମ୍ୟାମ୍। ହଁ, ଓକେ, ସୋ ତମ ନା ତମ ଗୀତ ସେ ଚେଷ୍ଟା କରିଛନ୍ତି ତମ ସାମ୍ନାରେ ପ୍ରେଜେଣ୍ଟ କରିବାକୁ, ସୋ ହାଉ ୟୁ ଲାଇକ୍ ଇଟ୍, କେତେ ପସନ୍ଦ ଆସିଛି? ବହୁତ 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 ସୁନ୍ଦର, ବହୁତ ବଢ଼ିଆ ଲାଗିଲା, ବହୁତ ସାରା ମେମୋରିଜ୍ ଅଛି ଏ ଗୀତ ସହିତ, ନିଝୁମ ରାତିର ସାଥି ଫିଲ୍ମ ସହିତ। କିଛି ମେମୋରିଜ୍ ରିଫ୍ରେଶ୍ ହେଉଥିଲା? ଡେଫିନେଟଲି। ମଳିଆ ସାର୍ଙ୍କର ମ୍ୟୁଜିକ୍, ଇରା ମହାନ୍ତି ମ୍ୟାମ୍ ବହୁତ ସୁନ୍ଦର ଭାବରେ ପ୍ରୋଜେକ୍ଟ ଗାଇଛନ୍ତି, ଆଣ୍ଡ ତମେ ତାକୁ ମାନେ ଏତେ ଭଲ ୱେରେ ଏକ୍ଜିକ୍ୟୁଟ୍ କରିବା, ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ କେବେ ବି ଏଇ ଗୀତଟା ଆଉ ଅଲଗା ଆଉ କାହାର କଣ୍ଠରେ କେବେ ବି ଶୁଣିନଥିଲି। ସୋ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା, ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍। ଏଇ ସଙ୍ଗଟାକୁ ଆଉ ଗୋଟେ ନ୍ୟୁ ଗୋଟେ ଆଉ ଗୋଟେ ଅଲଗା ଗୋଟେ ଢଙ୍ଗ ଦେବା ପାଇଁ, ଅଲଗା ରଙ୍ଗ ଆଡ୍ କରିବା ପାଇଁ ଏଇ ଗୀତରେ ବହୁତ ବଢ଼ିଆ ଲାଗିଲା। ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ ମ୍ୟାମ୍। ଥ୍ୟାଙ୍କ ୟୁ ସୋ ମଚ୍ ତମନ୍ନା। ଦାଦା, ପଞ୍ଚମ ରାଉଣ୍ଡର ପ୍ରଥମ ଗୀତ କୋଇଲିର ସ୍ୱରରେ ଗାଇଛ, ପୁରା ପୁରା ଏକଦମ କାନ ଏକଦମ ଫ୍ରେଶ୍ ହେଇଗଲା, ବଢ଼ିଆ ବଢ଼ିଆ ପାୱାର ପିଚ୍ ତାଳ ଲୟ ସବୁଗୁଡ଼ାକ ଏତେ ବଢ଼ିଆ ଥିଲା, ମୋତେ ପ୍ରଥମ ସକାଳଟା ଏକଦମ ଫ୍ରେଶ୍ କରିଦେଲା। ଥ୍ୟାଙ୍କ ୟୁ ଭେରି ମଚ୍। ଯାହା ଯାହା ଟିପ୍ସ ଦେଇଥିଲୁ ଆପଣମାନେ ଫଲୋ କରିଛନ୍ତି, ଆମକୁ ଖୁସି ଲାଗୁଛି ଯେ ଆମର ଯେଉଁ ପରିଶ୍ରମ ହେଇଥିଲା ସେଇଟା ସାର୍ଥକ ହେଇଛି। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ। ବହୁତ ଧନ୍ୟବାଦ। ଯାହା ହଉ ସ୍ନେହାଶ୍ରୀ, ଶୁଭାରମ୍ଭଟେ ଦେଇଛ, ଦେଖିବା ଜଜେସ୍ ମାନେ କେତେ ଖୁସି ହେଇଛନ୍ତି ଶୁଭାରମ୍ଭରେ। ଆରମ୍ଭ କରି ବୈଦ୍ୟ ଭାଇ କୁହନ୍ତୁ, ଶୁଭାରମ୍ଭଟି ଆପଣଙ୍କୁ କେମିତି ଲାଗିଛି? ଅରୁଆ ଚାଉଳ ଦୁବ। ଆଜି ଆରମ୍ଭ ଯଦି ଏମିତି ତ ସବୁ କାମ ଆମର ହବ ଶୁଭ ଶୁଭ ଶୁଭ। ଆରେ ବା, ମିଳିଲାନି ବୋଧେ ଗୋଟା ନଡ଼ିଆ, ଗୀତରେ ଗୀତରେ ଭାଙ୍ଗି ଦେଲେ ସେ ଗୋଟା ନଡ଼ିଆ, ତେଣୁ ମତେ ଲାଗିଲା ବଢିଆ ବଢିଆ ବଢିଆ। ତ ତମ ଗୀତରେ ନାହିଁ ଅଡୁଆ, ତେଣୁ ପିଲେ ବୈଦ ଭାଇ କଣ କହିବ, ମାଡ଼ି ଚାଲ, ବଢିଆ ବହୁତ ବଢିଆ। ଧନ୍ୟବାଦ ସାର୍। ଅର୍ପିତା, ଫୁଲ କୁମାରୀକୁ ଆଜି ପୁରା ଡିଫରେଣ୍ଟ ଲୁକ୍ରେ ଦେଖୁଛି ମୁଁ। ମୁଁ ଫାର୍ଷ୍ଟରେ ଜାଣିପାରିଲିନି, ଚିହ୍ନି ପାରିଲିନି କିଏ। ମୋର ବି ସେଇ ଅବସ୍ଥା, ଆମେ କେବେ ଏମିତି ଦେଖିନେ, ନୂଆ କଣ୍ଟେଷ୍ଟେଣ୍ଟ କିଏ ଜଣେ ଆସିଲେ। କଂଗ୍ରାଚୁଲେସନ୍ସ ନୂଆ ଲୁକ୍ ପାଇଁ ତମର, ଆଣ୍ଡ ନିହାତି ଗୋଟେ ଡିଫରେଣ୍ଟ ଜର୍ଣ୍ଣିର ଗୀତ ଚେଷ୍ଟା କଲ, ତମ ଜୋନ୍ରୁ ବାହାରିକି, କମ୍ଫର୍ଟ ଜୋନ୍ରୁ ବାହାରିକି ଚେଷ୍ଟା କଲ, ୱେଲ୍ ଟ୍ରାଏଡ଼, ବେଶୀ କିଛି କହିବିନି। ଆଗରୁ କେବେ ଏଇଭଳିଆ ଗୀତ ଗାଇନ ବୋଧେ? ନା ଗାଇନ, ନା ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ସୋ ଇଟ୍ସ ଓକେ। ବାକି ଏତିକି କହିବି କି ଲ୍ୟାଣ୍ଡ ନୋଟ୍ସ ଗୁଡ଼ାକ ବହୁତ ଏପଟ ସେପଟ ଟିକେ ହେଉଥିଲା, ସୋ ଲ୍ୟାଣ୍ଡିଂ ନୋଟ୍ସ ଗୁଡ଼ାକ ମୁଁ ପ୍ରାୟ ବହୁତ ଥର କହିଛି କି ଫାର୍ଷ୍ଟ ଫୁଲ୍ ଷ୍ଟପ୍ ଦିଅ, ତା'ପରେ ନେକ୍ସଟ ସେଣ୍ଟେନ୍ସ ଷ୍ଟାର୍ଟ କରିବ, ରାଇଟ୍? ତ ସେଇଟା ଆମେ ବି ଟିକେ କନଫ୍ୟୁଜ୍ ହେଇଯାଉଥିଲୁ, କେଉଁଠି ଲ୍ୟାଣ୍ଡ କରୁଛ କ'ଣ ଜଣାପଡ଼ୁନଥିଲା। ଓକେ, ଓଭରଅଲ୍ ଇଟ୍ ୱାଜ୍ ଅ ଭେରି ଗୁଡ୍ ପରଫର୍ମାନ୍ସ, ୱେଲ୍ ଟ୍ରାଏଡ଼୍। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ ମ୍ୟାମ୍। ଧନ୍ୟବାଦ। ପ୍ରଜ୍ଞା, ସେ କ'ଣ କି ଉଡ଼ାଣଟା ଏତେ ଜୋରରେ ଭରିବା ପାଇଁ ଚେଷ୍ଟା କଲେ, ଆଉ ସାମ୍ନାରେ ଯେତେବେଳେ ଆମ ସମସ୍ତଙ୍କର ଫେଭରେଟ୍ ତମନ୍ନା ଅଛନ୍ତି, ତ ସିଏ ଟିକେ ସେଇ ପ୍ୟାସନ୍ର ସହିତ ଗାଇଲା ବେଳକୁ ଟିକେ ନିର୍ଝୁମ ରାତିର ସାଥି ସାଙ୍ଗରେ ଟିକେ ଟଳମଳ ହେଇଗଲା ବୋଧେ। ବଟ୍ ସ୍ନେହଶ୍ରୀ, ଓଭରଅଲ୍ ଇଟ୍ ୱାଜ୍ ଅ ମାନେ ଭେରି ଏନର୍ଜେଟିକ୍ ପରଫର୍ମାନ୍ସ। ଯେତେ ସୁନ୍ଦର ତୁମେ ଏନର୍ଜେଟିକ୍ ଦେଖାଯାଉଛ, ତମ ଜେଷ୍ଚର୍ସ ବି ସେତେ ଏନର୍ଜେଟିକ୍ ଥିଲା, ତମେ ଚେଷ୍ଟା କରୁଥିଲ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରି ଗାଇବା ପାଇଁ। ଆଇ ଲଭ୍ ଇଟ୍, ମୋତେ ବହୁତ ବଢ଼ିଆ ଲାଗିଲା। ଯାହା ଟେକ୍ନିକାଲିଟି ସେଇଟା ତ ତମେ ବଡ଼ ହେଲଣି ଜାଣିବ, ବଟ୍ ଅଦରୱାଇଜ୍ ବହୁତ ବଢ଼ିଆ। ଏମିତି ଆଗକୁ ଆଗକୁ ଆହୁରି ଭଲ ଭଲ ଗୀତ ଆମକୁ ଗାଇକି ଶୁଣା, ବହୁତ ବଢ଼ିଆ ଲାଗିଲା। ଥ୍ୟାଙ୍କ ୟୁ। ଧନ୍ୟବାଦ। ଧନ୍ୟବାଦ। ଏବଂ ତମକୁ ବି ଧନ୍ୟବାଦ, ଶୁଭାରମ୍ଭଟେ ଦେଇଛ, ସମସ୍ତେ ଏତେ ଖୁସି ହେଇଛନ୍ତି। ବାକି ଯାହା ରହିଲା ସ୍କୋର ବୋର୍ଡ ସେ ପରେ ଦେଖିବା, ଆମେ ବର୍ତ୍ତମାନ ୱେଟ୍ କରୁଛୁ ତମର ଡୁଏଟ୍ ପରଫର୍ମାନ୍ସ କେମିତି ହବ ତା ପାଇଁ। ଅଲ୍ ଦ ଭେରି ବେଷ୍ଟ। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, D2H ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।